Scientific 888। Number 1, ଲୋକମାନେ ପ୍ରଥମେ 800ରୁ 1300 ବର୍ଷ ମଧ୍ୟରେ ନ୍ୟୁଜିଲାଣ୍ଡରେ ବାସ କରିଥିଲେ। ଏମାନେ ମୌରି ଲୋକ ଥିଲେ। 1642 ମସିହାରେ ନ୍ୟୁଜିଲାଣ୍ଡକୁ ଆବିଷ୍କାର କରିଥିବା ପ୍ରଥମ ୟୁରୋପୀୟ ଥିଲେ ଡଚ୍ ନାବିକ ଆବେଲ ତସ୍ମାନ। ନମ୍ବର 2, ନ୍ୟୁଜିଲାଣ୍ଡବାସୀ ସେମାନଙ୍କ କାରକୁ ଭଲ ପାଆନ୍ତି। 4 ମିଲିୟନ ଲୋକ ପାଇଁ 2.5 ମିଲିୟନ କାର ଅଛି। ପିଲାମାନଙ୍କ ସମେତ ନ୍ୟୁଜିଲାଣ୍ଡର କାର ମାଲିକାନା ହାରକୁ ବିଶ୍ୱର ସର୍ବୋଚ୍ଚ ମାନ୍ୟତା ଦିଆଯାଇଛି। ନମ୍ବର 3, ଏଥିରେ ଆଶ୍ଚର୍ଯ୍ୟ କଥା ଯେ ଉଦ୍ଭାବନ ଏବଂ ରାଜନୀତି ଭଳି ଜିନିଷଗୁଡ଼ିକ ଉପରେ ନ୍ୟୁଜିଲାଣ୍ଡବାସୀ ସର୍ବଦା ଆଗରେ ରହନ୍ତି। ପ୍ରତ୍ୟେକ ନୂତନ ଦିନକୁ ଶୁଭେଚ୍ଛା ଜଣାଇବା ପାଇଁ ନ୍ୟୁଜିଲାଣ୍ଡ ପ୍ରଥମ ଦେଶ। ନମ୍ବର 4, ନ୍ୟୁଜିଲାଣ୍ଡର ରଗବି ସବୁଠାରୁ ଲୋକପ୍ରିୟ ଦର୍ଶକ ଖେଳ ହୋଇ ରହିଥିବା ବେଳେ ଗଲ୍ଫ ହେଉଛି ସବୁଠାରୁ ଲୋକପ୍ରିୟ ଅଂଶଗ୍ରହଣ ଖେଳ, ଯାହାକି ନ୍ୟୁଜିଲାଣ୍ଡର ମୁଣ୍ଡପିଛା ଜନସଂଖ୍ୟାରେ ବିଶ୍ୱର ଅନେକ ଦେଶ ଅପେକ୍ଷା ଅଧିକ ଗଲ୍ଫ ପାଠ ରହିଛି। ନମ୍ବର 5, ଦୁନିଆର ଅନ୍ୟ ସହର ଅପେକ୍ଷା ଅକଲାଣ୍ଡରେ ମୁଣ୍ଡପିଛା ସର୍ବାଧିକ ଡଙ୍ଗା ରହିଛି। ନମ୍ବର 6, ଅନ୍ୟ ଦେଶ ଅପେକ୍ଷା ନ୍ୟୁଜିଲାଣ୍ଡ ମୁଣ୍ଡପିଛା ଅଧିକ ଅଲିମ୍ପିକ୍ ଖେଳରୁ ସ୍ୱର୍ଣ୍ଣ ପଦକ ଅଛି। ନମ୍ବର 7, ଡାଏରୀ କୃଷକମାନେ ନ୍ୟୁଜିଲାଣ୍ଡରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରତିବର୍ଷ 100 କିଲୋଗ୍ରାମ ବଟର ଏବଂ 65 କିଲୋଗ୍ରାମ ପନିର ଉତ୍ପାଦନ କରନ୍ତି। ନମ୍ବର 8, ନ୍ୟୁଜିଲାଣ୍ଡ ପରିଦର୍ଶନ କରିବା ବେଳେ ଏଠାରେ ଉତ୍ତମ କାରଣ ରହିଛି। ଏହି ଦେଶରେ ଗୋଟିଏ ବି ସାପ ଦେଖିବାକୁ ମିଳିନଥାଏ। ନମ୍ବର 9, ଗିନିଜ୍ ବୁକ୍ ଅଫ୍ record ଅନୁଯାୟୀ ଦୁନିଆର ସବୁଠାରୁ ଉଚ୍ଚତମ ରାସ୍ତା ନ୍ୟୁଜିଲାଣ୍ଡର ଦକ୍ଷିଣ ଆଇଲ୍ୟାଣ୍ଡରେ ଅବସ୍ଥିତ। ନମ୍ବର 10, ପଶୁପାଳନ ଶିଳ୍ପ ଦେଶର ଏକ ପ୍ରମୁଖ ଶିଳ୍ପ, ବିଶେଷ କରି ମେଣ୍ଢା। ଆପଣ ଜାଣିଛନ୍ତି କି ନ୍ୟୁଜିଲାଣ୍ଡରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଅତି କମରେ 10ଟି ମେଣ୍ଢା ଅଛି?